ଇଂଲିଶର ଲେଖିଦେଲା, ଆଉ ସବୁ ଓଡିଆର ଲେଖିଦେଇଛି ତଳକୁ। ବୁଝିପାରୁଛ ନା କିଛି? ଘର ଦେଇଛି ମୋଦି, ଚାଉଳ କିଏ ଦଉଛି କିଣା? ମୁଁ ଦଉଛି। ଝୁଲା, ଖାଲି ଝୁଲା କିଏ ଦଉଛି? ଖାଲି ଝୁଲା କିଏ ଦଉଛି? ଓ ଆମେ ଶୁଣୁ କଣ କଥା। ଖାଲି ଝୁଲା କିଏ ଦେଲା ଏଥର? ଝୁଲା ପାଇଛ ନା? ନା, ଏଥର କିଏ ଦେଇଛି ସେ ଝୁଲାଟା? ଏଥର ଅଛି କିଏ ଦିନ? ହଁ, କିଏ ଖାଲି ଝୁଲା କିଏ ଦେଲା? ଆମେ ମୋଦି ଚାଉଳ ଦବ, ଖାଲି ଝୁଲା ଦେଇକି ନବୀନା ନା ନବ ଚାହୁଁଛି। ଆଗରୁ କହି ଆସୁଥିଲା ମୁଁ ସବୁ ଦଉଛି ବୋଲି, ମିଛ କଥା ଧରା ପଡିଗଲା। ଏଥର ଖାଲି ଝୁଲା ଦଉଛି। ଗ୍ୟାସ ମାଗଣାରେ, ପାଇଖାନା ମାଗଣାରେ, ଇଲେକ୍ଟ୍ରିକ ମାଗଣାରେ। ଆପଣଙ୍କ ଏରିଆରେ, ଯୋଉ ଆଦିବାସୀ ଏରିଆରେ ଦେଖନ୍ତୁ, ମୋଦି ଆସିଲା ପରେ ରାସ୍ତା ହେଇଛି ନା ତା ପୂର୍ବରୁ ହେଇଥିଲା ଏ ରାସ୍ତାଟା? କିଏ ଗଲା ଆସିକି? ମୋଦି ଆସିଲାଣି 10 ବର୍ଷ ହେଲା, ବୁଝୁଛ ନା କଣ? ମାନେ ଏଇ ଦେଖନ୍ତୁ, ସ୍କୁଲ ସବୁ, ମାନେ ମୋଦି ଆସିଲା ପରେ ଦେଶର ଅବସ୍ଥା ବଦଳିଛି, ବିକାଶ ବଦଳିଛି। ଆମେ ମୋଦି ପଠେଇଛି, ଆପଣମାନଙ୍କୁ ନମସ୍କାର କରୁଛି। ମୋଦି ନମସ୍କାର କରିକି କହିছে, ମୋର ଯୋଉ ଭାଇ ଭଉଣୀ ମାନେ ଯୋଉମାନେ ପାଇଛନ୍ତି ପାଇଛନ୍ତି, ଯୋଉମାନେ ପାଇନାହାନ୍ତି, ଯୋଉ ଯୋଜନାରୁ ବାଦ ପଡିଛନ୍ତି, ତାଙ୍କୁ ସବୁ ଯୋଜନାରେ ଆସନ୍ତୁ, ଆସନ୍ତୁ ଏଇଠି। ଆଜ୍ଞା, ଦେଖ, ଆସ ଏଇଠି, ଘୁଞ୍ଚି ଆସ, ଘୁଞ୍ଚି ଆସ ଏଇଠି। ଆସୁନ, ଏଇଠି ଆସ, ଦେଖ। ଏଇଠି ଇଂଲିଶର ଲେଖିଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ସର୍ଟ ଫର୍ମର ପିଏମ ଏ ୱାଇ ଲେଖିଦେଲା। ଆମେ ଦେଖ ଜାଣିନୁ, ପାହାଡ ପାଖ ରହୁଛେ। କିଏ ପାଠ ସିନା ଇଂଲିଶ ପଢିଥିଲେ, ଇଂଲିଶରେ ପଢିନେ ବି ପିଏମ ଏ ୱାଇ ପଢିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେହି ପଢିବେନି। ଏଠି ଦେଖନ୍ତୁ, ଏଇଟା ଲେଖିଦେଲା। ଏଠି ଲେଖିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡିଆରେ। ଓଡିଆ ଲେଖିଥିଲା। କିନ୍ତୁ ପିଏମ ୱାଇ ଇଂଲିଶର ଲେଖିଦେଇକି ଓଡିଆର ତମମାନଙ୍କ ନାଁ ନା ଲେଖିଦେଲା। ସବୁ ଲେଖିଦେଲା। ତମେ ମାନେ ବି ଜାଣିପାରିଲେନି ଯେ ଏଟା ପ୍ରଧାନମନ୍ତ୍ରୀ ଦେଇଛି। ଦେଲା କି କିଏ ଦେଲା ବୋଲି, କିନ୍ତୁ ଝିଅକୁ ଝିଅକୁ ପ୍ରଧାନମନ୍ତ୍ରୀ ପଚାରିବେ। ଦେଇଛି। ଝିଅ ପାଠ, ଝିଅ କେତେ ପଢିଛି? ସବୁ କିଏ ଦେଇଛି ଘର? ଘର ଆମେ ନିଜେ ତିଆରି। ନିଜେ କରୁଛ ନା? ଆଉ ଆମର ଚାଉଳ, ଗ୍ୟାସ କିଛି ମିଳିଲାନି ନା ମିଳିନି? Ration card? ହଁ, ମିଳିଛି। ରେସନ କାର୍ଡର ଚାଉଳ କିଏ ଦଉଛି? ଚାଉଳ କୋଉଠୁ ଆସୁଛି? ଚାଉଳ ଆମର ଦିଲ୍ଲୀରୁ ଆସୁଛି, କୋଉଠି? ମୋଦି ସେ ସରକାର, ସେ ଜାଣିଛନ୍ତି। କେନ୍ଦ୍ର ସରକାର। ସେ ଆମର ଯୋଉ ଗ୍ୟାସ, ମାଗଣାରେ ଗ୍ୟାସ ଆପଣଙ୍କର ହେଇଛି ନା ହେଇନି ମାଗଣାରେ? ନା, ମାଗଣାର ତ ହେଇନି। ଆଗରୁ ଆପ୍ଲାଏ କରିନି ସେ। ଆପ୍ଲାଏ କରୁଛ ନା କରୁନାହାନ୍ତି? ନା, କରିନି। ଆଉ ଏଠି କାଠ ସହଜରେ ମିଳୁଛି ତ। ଆଉ ନା, କିନ୍ତୁ କାଠ, ଶୁଣନ୍ତୁ, କାଠ ଆମର ପରିବେଶ ନଷ୍ଟ ହଉଛି। ବସିବେ ନା ଟିକେ? ନା ନା, ଆପଣ ବସନ୍ତୁ, ଆପଣ ବସନ୍ତୁ। ଆମେ ଆସୁଛୁ ଘରକୁ, ଆପଣ କହୁଛନ୍ତି ରକା ଧରିଛି, ଆପଣ ବସନ୍ତୁ। ଏଇ ଯୋଉ କାଠ ଆମେ ଜଳଉନୁ କି, କାଠ ଦ୍ୱାରା ଆମ ଦେହର, ସ୍ତ୍ରୀ ଲୋକଙ୍କ ଦେହ ଖରାପ ହଉଛି। ମୋଦି ମାଗଣାରେ ଦଉଛି। ଯଦି କାଠ ଆମେ ଯେତିକି ପଇସାରେ ଖର୍ଚ୍ଚ କରୁଛେ, ତାଠୁ କମ ପଇସାରେ ଗ୍ୟାସ ହେଇଯିବ। ଆପଣ ତ ଗ୍ୟାସ ଅଛି? ଗ୍ୟାସ ଯେତେବେଳେ ପଇସା ପାଉ ଅର୍ଡର କରିକି ଆଣୁଛି, କେତେବେଳେ ପଇସା ନ ଅଛି ନା ନାଇଁ? ଗ୍ୟାସ ଅଛି? ଗ୍ୟାସ ଆଉ ଅଛି। ତାହେଲେ ଠିକ ଅଛି। ଆଉ ମୋଦି ଯୋଜନାରୁ ଆଉ କଣ ଲାଭ ପାଇଛନ୍ତି? ଗୋଟେ ମନେ ପକେଇ ଦି ତିନିଟା କଥା କୁହନ୍ତୁ। ମୋଦି କଣ କଣ ଲାଭ ଆମକୁ ଦେଇଛନ୍ତି? ସବୁ ରକମ। କଣ କୋଉ? ସେ ମୋ ଜାଣିବାକୁ ଯେତେ ପ୍ରଧାନମନ୍ତ୍ରୀ ହେଇକି ଗଲେଣି, ତା ଭଳିଆ ପ୍ରଧାନମନ୍ତ୍ରୀ ନା ହେଇନି। ଠିକ କଥା କହିଛନ୍ତି। କରୋନା ସମୟରେ ଆମେ ଟୀକା ପାଇଲେ। ନା। ଗ୍ୟାସ ବି ପାଇଲେ ଉଜ୍ଜଳା ଯୋଜନାରେ। ପାଇଖାନା ଯୋଉ ଘର ଘରକା ଦେଲା, ପାଇଖାନା ଆପଣ ପାଇଲେ ନା ପାଇନାହାନ୍ତି? ପାଇଖାନା ବି ପାଇଛନ୍ତି ମୋଦିଙ୍କ ଯୋଜନାରେ। ପାଇଖାନା ବି ପାଇଲେ, ଗ୍ୟାସ ବି ପାଇଲେ, ଲାଇଟ୍ ବି, ଇଲେକ୍ଟ୍ରିକ ଯିଏ ଲାଇନ୍ ନେଇ ନଥିଲା, ତାଙ୍କୁ ବି ମାଗଣାରେ ଇଲେକ୍ଟ୍ରିକ କନେକ୍ସନ ବି ଦିଆଗଲା। ମୁଁ ସମ୍ବାଦ ଡେଲି ବସି ଦେଲି ଦେଖୁଛି। ଠିକ ତ ସବୁ ବୁଝୁଛନ୍ତି। ପାଣି ବି ଘର ଘରକା, ପିଇବା ପାଣି, ପିଇବା ପାଣି ଘର ଘରକା ଆସିବ। ଯୋଉ ଆଗରୁ ଟାଙ୍କିରୁ ଆସିବ ଘରକୁ। କାହିଁ ଆବାଇଲୁ ଅମଳରୁ ଥିଲା ଆମର ରାମ ମନ୍ଦିର। ଆଜ୍ଞା, ହଁ, ଠିକ। କାହାର ସାହସ କୁଳଉଥିଲା ନେଇକି। ଏଇଟା ପୁରା ଭାଇ ଭଲ ବୁଝୁଛନ୍ତି। 500 ବର୍ଷ ହେଲା ଆମେ କରିପାରୁଥିଲେନି। 500 ବର୍ଷ ପରେ ଯଦି ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତେ, ରାମ ମନ୍ଦିର ହେଇପାରିଥାନ୍ତା କି? ହେଇନଥାନ୍ତା। ତେଣୁ ମୋଦି ଏଥର ନମସ୍କାର ପଠେଇଛନ୍ତି ଆପଣ ମାନଙ୍କୁ। କେତେ କାମ, କେତେ ସୁନ୍ଦର କାମ କରୁଛି। ବଢିଆ। ଆଉ 5-10 ବର୍ଷ ସେ ଥାଉ ବୋଲି ଥାଉ। ମୁଁ ଭାବୁଛି। ଶୁଣନ୍ତୁ, ମୋଦି ନମସ୍କାର କରିକି ପଠେଇଛି। କହିଲା ଆମକୁ ସବୁ ଦେଇଛି ଦାୟିତ୍ୱ, ଆମେ ଯେହେତୁ ବିଜେପିର କାର୍ଯ୍ୟକର୍ତ୍ତା, ଆମ ମାଧ୍ୟମରେ ଆପଣ ମାନଙ୍କୁ ନମସ୍କାର କରୁଛନ୍ତି। କହୁଛନ୍ତି ମୋର ଭାଇ ଭଉଣୀ ମାନେ ଯୋଉମାନେ ଅଛନ୍ତି, ତାଙ୍କ ଯାଇକି ସୁଖ ଦୁଃଖ ବୁଝିବ। ଆମେ ଯାହା ବୁଝିଛେ, ଆମକୁ ଆଉ ଆଉ ଏତେ ଠିକ। ଆମେ ଠିକ ଯାହା ନା ନା, ନମସ୍କାର। ମୋଦି ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ରହିକି ନମସ୍କାର କରୁଛନ୍ତି, ଏଇଠୁ ତ ଆପଣ ମାନଙ୍କୁ ନମସ୍କାର କରୁଛନ୍ତି। ଧରନ୍ତୁ, ମୋଦି କଣ କଣ କରୁଛନ୍ତି ଏଠି ଲେଖା ହେଇଛି। ହଁ, ସବୁ ଲେଖା ହେଇଛି। ଏଠି ହଉଛି ରାଜ୍ୟ ସରକାର କଣ କଣ ଆମକୁ ହଇରାଣ କରୁଛନ୍ତି। ଖାଲି ଝୁଲା ଦଉଛନ୍ତି। ଖାଲି ଝୁଲା ତ ମୋଦି ଚାଉଳ ପଠଉଛି କେନ୍ଦ୍ରରୁ, ଇଏ ଖାଲି ଝୁଲା ଦେଇ କହୁଛି ମୁଁ ଚାଉଳ ଦଉଛି। ତୁ ଭିକ ମାଗି ଦେଇଛୁ ବାବୁ। ସେଇଟାକୁ ନେଇକି ବୁଝିଲେ ନା? ନମସ୍କାର। ଡବଲ ଇଞ୍ଜିନ ସରକାର, ଦିଟା ପଦ୍ମଫୁଲ। ସିଏ ଜାଣନ୍ତି। ନା, ଜାଣନ୍ତି।